ଚୀନ କେଉଁଠି ଶିଖୁଛି ଏପରି ଧୋକେବାଜ କାମ? ଭାରତକୁ ବାରମ୍ବାର ଚୀନଠାରୁ କାହିଁକି ମିଳୁଛି ଧୋକା? କ'ଣ ରହିଛି ଚୀନର ଆର୍ଟ ଅଫ୍ ୱାର୍ର ଥିଓରି? କିଏ ସେ ଚୀନର ଶତ୍ରୁ, ଯାହାର ଇଶାରାରେ ଚାଲୁଛି ଡ୍ରାଗନ୍? ତେବେ ଆପଣମାନେ ହିଁ ନିଷ୍ପତ୍ତି ନିଅନ୍ତୁ, ଚୀନର ଶୈତାନ ରଣନୀତି ଠିକ୍ ନା ଭାରତର ଚାଣକ୍ୟ ନୀତି ଠିକ୍? ତେବେ ବନ୍ଧୁଗଣ, ଆପଣଙ୍କ ମୁଣ୍ଡରେ ସବୁବେଳେ ଗୋଟିଏ କଥା ଚାଲୁଥିବ, ଚୀନ କାହିଁକି ଭାରତ ଏବଂ ବିଶ୍ୱକୁ ବାରମ୍ବାର ଧୋକା ଦେଉଛି? ଚୀନର ଯେବେ ବି ସାହାଯ୍ୟର ଆବଶ୍ୟକତା ପଡ଼ିଛି, ସେତେବେଳେ ଭାରତ ସହଯୋଗ କରିଛି। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଭାରତ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା ବି କରିଛି। ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଦୁଇଥର ଭାରତ ଆସିଛନ୍ତି ଆଉ ହିନ୍ଦୁସ୍ତାନ ପୁରା ଭଲ ଭାବେ ତାର ସ୍ୱାଗତ ବି କରିଥିଲା, ବନ୍ଧୁତାର ହାତ ମଧ୍ୟ ବଢ଼ାଇଥିଲା। ହେଲେ ଚୀନ ତ ସେତେବେଳେ କଥା ତ ହୋଇଥିଲା ଭାଇଚାରାର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଧୋକା ଦେଇଥିଲା। ଗତବର୍ଷ ଚୀନ ଫୁଟପାଥିଆ ଭଳି ଯେଉଁ କାମ କରିଲା, ତାହା କ୍ଷମା ପାଇବା ସେ ଆଦୌ ଯୋଗ୍ୟ ନୁହଁ। ଖାଲି ସେତିକି ନୁହେଁ, ଚୀନ ଧୋକା ଦେଇ ଭାରତୀୟ ସେନା ଉପରେ ବି ଆକ୍ରମଣ କରିଥିଲା। ହେଲେ ବନ୍ଧୁଗଣ, ଚୀନର ଏହା ପ୍ରଥମ ମୌକା ନଥିଲା ଯେ ସେ ଭାରତକୁ ଧୋକା ଦେଇଥିଲା। ଯଦି ଚୀନର ଆପଣ ଇତିହାସ ଦେଖିବେ, ତାହେଲେ ସବୁ ସମୟରେ ଚୀନର କାର୍ଯ୍ୟ ଏଭଳି ବେଇମାନ କରିଥିବା ଦେଖିବାକୁ ପାଇବେ। ଚୀନ ସବୁପରି ଗୋଟେ ପଟେ ବନ୍ଧୁତାର ହାତ ବଢ଼ାଇଛି ତ ଆଉ ଗୋଟେ ପଟେ ସେ ପିଠିରେ ଛୁରୀ ମାରିଛି। ତେବେ ଏଲ୍ଏସିରେ ଚାଲୁଥିବା ଚୀନର ଭାରତ ପ୍ରତି ଆକ୍ରମଣ ଘଟଣା ଦ୍ୱିତୀୟ ଥର ହୋଇଛି। 1962ରେ ଚୀନ ଏଭଳି ଭାବେ ଭାରତ ଉପରେ ଆକ୍ରମଣ କରିଥିଲା। ହେଲେ 60 ବର୍ଷ ପରେ ପୁଣି ଥରେ ଚୀନ ଭାରତ ଉପରେ ସମାନ ଢଙ୍ଗରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ତେଣୁ ଚୀନର ଇତିହାସ ଏକ ବେଇମାନ ଭାବେ ଜଣା। ଏହା ଭିତରେ ରହିଛି ଚୀନର ପୁରୁଣା ଶୈତାନ ରଣନୀତିର ଭାବନା। ଏହାର ନିର୍ଦ୍ଦେଶରେ ଆଜି ବି ଚୀନ ସେନା ଚାଲୁଛି। ଗୋଟିଏ ସମୟରେ ଚୀନର ରଣନୀତିକୁ ମାନୁଥିଲେ, କିନ୍ତୁ ପରେ ଜଣାପଡ଼ିଲା ଯେ ସେଥିରେ ବି ଚୀନର ଛଳନା ଥିଲା ଆଉ ଏହି ଛଳକପଟରେ ଯୁଦ୍ଧ ଜିତୁଥିଲା ଚୀନ। ଚୀନ ବି ଏହାରି ମାଧ୍ୟମରେ ଚାଲୁଛି। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ ଚୀନର ଏହି ରଣନୀତି ଉପରେ କହିବାକୁ ଯାଉଛୁ, ଯେ ଚୀନର ସବୁଠୁ ବଡ଼ ସଫଳ ଯୁଦ୍ଧ ହୋଇଥିଲା। ଚୀନ ଆଜି ବି ସେହି ରଣନୀତି ଉପରେ କାମ କରୁଛି। ଚୀନ ଆଜି ଯେଉଁ ବିସ୍ତାରବାଦୀ ଭାବନା ଉପରେ ଚାଲୁଛି, ବହୁ ବର୍ଷ ଆଗରୁ ବି ଏହି ନୀତି ଉପରେ ଚୀନ ନିଜର ରଣନୀତି ଚଲାଉଥିଲା। ସନ୍ ଜୁର ଶୈତାନୀ ନୀତି ଉପରେ ଚାଲୁଥିଲା ଚୀନ। ଦ ଆର୍ଟ ଅଫ୍ ୱାର୍ ବାଇବେଲକୁ କାହିଁକି ମାନୁଛି ଚୀନ? ଶାନ୍ତି ରହିବା ପାଇଁ ଟିକେ ପୁରା ବିଶ୍ୱ ଚାହିଁଥାଏ, ହେଲେ ଚୀନ ତାକୁ ପସନ୍ଦ କରିଲା ନାହିଁ, ଯାହାଫଳରେ ଆଜି ଚୀନ ସମସ୍ତଙ୍କ ଦୃଷ୍ଟିରେ ଖରାପ ହୋଇ ରହିଛି। ଯୁଦ୍ଧ ଏବଂ ରଣନୀତିକୁ ଜାଣିବା ପାଇଁ ମହାରଥୀ ଚାଇନା ସନ୍ ଜୁରେ ଯାହା ପାଇଥିଲା, ତାହାକୁ ଆଜି ବୋଧେ ଅନ୍ୟ କୌଣସି ମିଲିଟାରୀ ଲିଡର ପାଇସାରିଛି। ସେ ଯୁଦ୍ଧ ଏବଂ ଯୁଦ୍ଧ ସହିତ ଜଡ଼ିତ ନୀତିକୁ ନେଇ ସମ୍ବନ୍ଧ ଥିଲା। ଚୀନ ନିଜର ସ୍ୱାର୍ଥ ପାଇଁ ଦିନେ ନିଜ ମହଲର କିଛି ମହିଳାଙ୍କୁ ବି ଆକ୍ରମଣ କରିଥିଲା। ତେଣୁ ସଂଯୋଗୀ ଏପରି ଏକ ପିଢ଼ି ଥିଲେ, ଯାହାର ନିୟମ ଆଜି ବି ଚୀନ ଲାଗୁ କରିଛି। ସଂଯୋଗୀକୁ ଦିନେ ଚୀନର ଏକ ବଡ଼ ରଣନୀତିକାର ମନାଯାଉଥିଲା, ହେଲେ ସେ ଏକ ରଣନୀତିକାର ସହ ସଫଳ ଲେଖକ ବି ଥିଲେ। ସଞ୍ଜୁର ନୀତିକୁ ନେଇ ଦ ଆର୍ଟ ଅଫ୍ ୱାର୍ ତିଆରି ହୋଇଥିଲା। ଚୀନର ଏହି ନୀତିର ଆଧାର ଉପରେ ଆଜି ବି ପଡ଼ୋଶୀ ଦେଶ ସହ ସେହିଭଳି ବ୍ୟବହାର କରୁଛି। ଯୁଦ୍ଧର ନୀତି ସହ ଜଡ଼ିତ ସଞ୍ଜୁର କାମ ଚୀନ ପାଇଁ କେତେ ମୂଲ୍ୟ ଥିଲା, ତାହା ତ ଏହି କଥାରୁ ଜଣାପଡ଼ୁଛି। ତେବେ ଏହି ୱାର୍ ଯେବେ ସମସ୍ତଙ୍କ ପାଇଁ ଲାଗୁ ହେଲା, ତାହା ବଡ଼ ଯୁଦ୍ଧରେ ପରିଣତ ହେଲା। ତେବେ ସଞ୍ଜୁ ସହ ଯୋଡ଼ିଥିବା ଅନେକ କାହାଣୀ ଅଛି, ଯାହା ଚୀନ ସହ ମିଶୁଛି। ହେଲେ ଏଥିରେ ଏପରି ଅନେକ କଥା ରହିଛି ଯେ ଚୀନ ତାର ଜୀବନର ବଡ଼ ଉପଦେଶ ବୋଲି ଭାବି ନେଇଛି। ସଞ୍ଜୁର କହିବା କଥା ହେଲା ବା ନିୟମ ଥିଲା, ତାକୁ ଛୋଟବେଳୁ ଛୁଆଙ୍କ ସହ ଖେଳିବାର କୌଣସି ବି ଇଚ୍ଛା ନଥିଲା। ଛୋଟ ବେଳୁ ହିଁ ସିଏ କେବଳ ଯୁଦ୍ଧ ହିଁ କରୁଥିଲା ଆଉ ଯୁଦ୍ଧ କଥା ଶୁଣୁଥିଲା। ତେଣୁ ବଡ଼ ହୋଇ ସେ କେବଳ ଯୁଦ୍ଧ କରିବା ଛଡ଼ା ଆଉ କୌଣସି କଥାକୁ ପସନ୍ଦ କରୁନଥିଲା କିମ୍ବା ତାର ପସନ୍ଦ ଆସିନଥିଲା। ସେହି ସମୟରେ ସଞ୍ଜୁ କଥା କେହି ବି ଭାବିନଥିଲେ ଯେ ଏ ଛୁଆଟା ବଡ଼ ହେଇ କ'ଣ କରିବ। ତେବେ ସଞ୍ଜୁର ଚିନ୍ତାଧାରା କେତେ ଖରାପ, ତାହାର କଳ୍ପନା ଏବେ ଆପଣମାନେ କରିପାରୁଥିବେ। ଅନ୍ୟପକ୍ଷରେ ଚୀନ ଆଗରୁ କେବେ ବି ଭାରତ ସହ ଏଭଳି ବଡ଼ ଯୁଦ୍ଧ କରିନି। ତେଣୁ ଏବେ ଯେଉଁଭଳି ଚୀନ ତାଣ୍ଡବ ରଚୁଛି, ତା ପଛରେ କେବଳ ସଞ୍ଜୁର ଚିନ୍ତାଧାରା ହିଁ କାମ କରୁଛି। ସଞ୍ଜୁର ଅନୁସାରେ ଯୁଦ୍ଧ ଯେତେ ଟଣା ହୋଇପାରିବ, ସେତିକି ଲାଭ ମିଳିଥାଏ। ଏହା ସହ ସୈନିକର ଭାବନା କମ୍ ହୋଇଯିବ। ହେଲେ ସେ ଏହା ଜାଣିନି, ସାଧନା କମ୍ ଥିଲେ କୌଣସି ବି ଦେଶ ଆଗକୁ ଯାଇପାରିବନି, ଯାହାର ଫାଇଦା ତାର ବିପରୀତ ଦିଗରେ ଛିଡ଼ା ହୋଇଥିବା ଶତ୍ରୁ ନିହାତି ଉଠାଇବ। ତେଣୁ ଯୁଦ୍ଧ କ୍ଷେତ୍ରରେ ବୁଦ୍ଧି ଖଟାଇ କାମ କରିବାକୁ ପଡ଼ିଥାଏ, ନଚେତ୍ ଯୁଦ୍ଧ ବଢ଼ି ଚାଲିବ। ନିକଟରେ ଗଲୱାନା ଘାଟିରେ ଚୀନ ଯାହା କରିଲା, ତାହା ଏହି ସଞ୍ଜୁର ଚିନ୍ତାଧାରା। ଚୀନ ଭାରତରେ ବି ମୂର୍ଖଙ୍କ ଭଳି ରଣନୀତିକୁ ବଢ଼ାଇ ଚାଲିଲା। ହଜାର ବର୍ଷ ପରେ ବି ଚୀନର ରଣନୀତି ଏବେ ବି ସଞ୍ଜୁର ନିୟମ ଅନୁସାରେ ଚାଲିଛି, ଯାହା ଯେମିତି ସେତେବେଳେ ଚାଲିଥିଲା। ଚାଇନାର କମ୍ୟୁନିଷ୍ଟ ନେତା ସଞ୍ଜୁର ରଣନୀତି ଉପରେ ଚାଲିକି ରାଷ୍ଟ୍ରବାଦୀ ନେତାଙ୍କୁ ହରାଇଥିଲେ। ତେବେ ସଞ୍ଜୁର ଇତିହାସ ପଢ଼ିଲେ ଆପଣମାନେ ବୁଝିଯିବେ ଯେ ଏହାର ଯେକୌଣସି ଯୁଦ୍ଧରେ କେବଳ ଛଳନା ହିଁ ଥିଲା, ଯାହା ଚୀନ ସେନା ଉପରେ ଭୟଙ୍କର ପ୍ରଭାବ ପଡ଼ିଛି, ଯାହାକୁ ନେଇ ଚୀନ ମହାନ ବୋଲି ଭାବୁଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର। ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର, ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।